ମୁଁ ହେଉଛି ପୂଜା। ଆଚ୍ଛା ମୋର ଏଇ ପ୍ରବାସୀ ଓଡ଼ିଆ ମାନଙ୍କୁ ଗୋଟେ କ୍ୱେଶ୍ଚେନ୍, ଯେଉଁମାନେ ଆସିଛନ୍ତି ଆପଣମାନେ କୁହନ୍ତୁ ସେମାନେ କେତେ ଜଣ ପ୍ରବାସୀ ଓଡ଼ିଆ ଡକ୍ଟର ଇଞ୍ଜିନିୟର ଅଫିସର ଆସିଛନ୍ତି? ଯେତିକି ଆସୁଛନ୍ତି ସବୁ ଶ୍ରମିକ। ସେମାନଙ୍କୁ କ'ଣ ଓଡ଼ିଶାରେ କାମ ଅଭାବ ଥିଲା ନା କିଏ ଖେଦିଥିଲା ସେମାନଙ୍କୁ ଯାଅ ବୋଲି ସେଠି ଖଟିବ? ନା ସେମାନେ ଇନକମ୍ କରିକି ଗଭର୍ଣ୍ଣମେଣ୍ଟକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଣିକି ଦେଇ ଯାଉଥିଲେ? କାହିଁକି ବର୍ତ୍ତମାନ ସେମାନେ ଏଠି ଆସୁଛନ୍ତି? ଓଡ଼ିଶା ସରକାର ବି ସେମାନଙ୍କୁ ଆଣୁଛନ୍ତି କାହିଁକି? ହଁ ପୁଣି ଆସିକି ଏଠି ଷ୍ଟାଇଲ୍ ମାରୁଛନ୍ତି, ଏରକ କରିବାନି ସେରକ କରିବାନି, ଏଟା ଖାଇତେ ଦେଲେ ସେଟା ଖାଇତେ ଦେଲେ, ପୁଣି କମ୍ପ୍ଲେନ୍। ଆସୁଛନ୍ତି କ'ଣ ଏଠି ରାଜନୀତି କରତେ? କାହିଁକି ସେମାନେ ଆସିଛନ୍ତି କାହିଁକି? ସେମାନଙ୍କୁ ଅଣାଯାଉଛି କ'ଣ ପାଇଁ? ହଁ ଆଉ କଥା ପୁଣି ବାଟରୁ ଲୁଚିକି ପଳାଉଛନ୍ତି। ହଁ ଯେମାନେ ଲୁଚି ପଳାଉଛନ୍ତି ସେମାନଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରିଦିଅ। ସେମାନଙ୍କୁ ପାଇନେ ମାନେ ଫାୟାରିଂ କରିଦେବ, ବାସ୍ ଯାଆନ୍ତୁ ସେମାନେ। କିଛି ଦରକାର ନାହିଁ ସେମାନଙ୍କର। ଏଠିକି ଆସିଛନ୍ତି ଚାଷୀମାନଙ୍କୁ ଆଉ ଥରେ ହନ୍ତସନ୍ତ କରିବାନି କି? ବିଲ କାମ ତ ଆସେନି, କାମ ଚାଷ କାମ ସେମାନଙ୍କୁ କରିତେ ବାଧେ। ଯିବେ ବିଲର 2 ଘଣ୍ଟା କାମ କରିବେ, 3 ଘଣ୍ଟା ଠିଆ ହେବେ, ଚାଷୀକି ଦିମାଗ ଦେଖେଇବେ, କହିବେ ଆମ ଇଏ ମଜୁରୀ ବଢ଼ାଅ, ଆମକୁ ଏରକ ଖାଇତେ ଦେ, ଆମକୁ ସେରକ ଖାଇତେ ଦେ, ଏଇସବୁ ନାଟକ କରିବେ। ଟୋଟାଲ୍ ନବୀନ ବାବୁ ସେମାନଙ୍କୁ ଟୋଟାଲ୍ ଓଡ଼ିଶାକୁ ଆସିତେ ଦିଅନ୍ତୁନି। ସେମାନଙ୍କୁ ସେଆଡ଼େ ଯେଠୁ ଆଣିଥିଲେ ଯେରକ ଆଣିଥିଲେ ସେରକ ନେଇକି ଛାଡ଼ି ଦିଅନ୍ତୁ, ଯେଆଡ଼େ ସେଆଡ଼େ ମରନ୍ତୁ।